ଆଜିର ନୂଆ ସରକାର ଓଡ଼ିଶାର ଶିକ୍ଷା ବିଭାଗ ମାଧ୍ୟମରେ 2036 ମସିହା ଓଡ଼ିଶା ଯେତେବେଳେ 100 ବର୍ଷ ପୁରା କରିବ ଭାଷା ଭିତ୍ତିକ ରାଜ୍ୟ ଭାବେ 2047 ବେଳେ ଯେତେବେଳେ ଭାରତ ବିକଶିତ ଦେଶ ହେବ ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ ତାର ଏକମାତ୍ର ଚାବିକାଠି ମଙ୍ଗଳପୁରରେ 50 ବର୍ଷ ପୂର୍ବେ ଆମର ପୂର୍ବଜମାନେ ଭାବିଥିଲେ ଶିକ୍ଷାକୁ ଜୋର ଦେବା ମୁଁ ରାଷ୍ଟ୍ରୀୟ ଶିକ୍ଷାନୀତିର ତିନିଟି କଥା କହିକି ଯାଉଛି ଏ ଶିକ୍ଷାନୀତି କହୁଛି ଆମେ ପାଠ କେବଳ ସାର୍ଟିଫିକେଟ୍ ଆଉ ଡିଗ୍ରୀ ନୁହେଁ ପାଠଟା ଯଦି ସାର୍ଟିଫିକେଟ୍ ଆଉ ଡିଗ୍ରୀ ରହିବ ନମ୍ବର ରହିବ ତାହେଲେ ସମାଧାନ ହେଉନି ଅନେକ ଲୋକ ପାଠ ସାଠ ପଢ଼ିକି ନିଜର କାମ ଧନ୍ଦା ଯେଉଁଟା ଆମର ପୂର୍ବଜମାନେ କରିକି ଆସୁଛନ୍ତି ସେ କାମ ଧନ୍ଦାରୁ ନିବୃତ୍ତ ହୋଇଯାଉଛନ୍ତି ଚାଷ କେହି କରୁନାହାନ୍ତି ପରମ୍ପରାଗତ କାମ କେହି କରୁନାହାନ୍ତି ପରମ୍ପରାଗତ କାମ କିମ୍ବା ଚାଷ ୟାର ବିକଳ୍ପ ନାହିଁ ହଁ ତାର ଆଧୁନିକତା ଦରକାର ଆମ ଢେଙ୍କାଳ ଜିଲ୍ଲା ସେ ରାସ୍ତାରେ ଅଛି ଏବେ ଜାତୀୟ ସ୍ତରରେ ମୁଁ ଢେଙ୍କାଳ ଜିଲ୍ଲାର ଚାଷ ସମ୍ପର୍କରେ ଶୁଣିଲା ବେଳେ ଏଠିକାର ଆମ୍ବ ଚାଷ ବହୁତ ଚର୍ଚ୍ଚିତ ହେଉଛି ଢେଙ୍କାନାଳର ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ଆମ୍ବ ଚାଷ ପାଇଁ ବଡ଼ ଖ୍ୟାତି ଏଇଠି ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଅଛନ୍ତି ଆମ ଜିଲ୍ଲାର ଶିକ୍ଷା ଅଧିକାରୀ ଅଛନ୍ତି ଆଗାମୀ ଦିନରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷାନୀତିରେ ଯେଉଁ ଗୋଟେ ମୌଳିକ ଭାଷା କଥା କହିଛନ୍ତି ଯେ ଆମେ ଯୋଗ୍ୟତା ଆଉ ପାରଙ୍ଗମତାକୁ ମହତ୍ତ୍ୱ ଦେବା ଡିଗ୍ରୀ ଆଉ ସାର୍ଟିଫିକେଟ୍ ସହ ଡିଗ୍ରୀ ମିଳୁ ସାର୍ଟିଫିକେଟ୍ ତା ପାଇଁ ମିଳୁ କିନ୍ତୁ ପାରଙ୍ଗମ ବି ହେବା ଦରକାର ଯୋଗ୍ୟ ହେବା ଦରକାର ଯାହାକୁ ଇଂରାଜୀରେ କୁହାଯାଉଛି କମ୍ପିଟେନ୍ସି ଡିଗ୍ରୀ ସାର୍ଟିଫିକେଟ୍ ମହତ୍ତ୍ୱ ଅଛି କିନ୍ତୁ କମ୍ପିଟେନ୍ସିର ମହତ୍ତ୍ୱ ଅଧିକା ଅଛି ସବୁ କ୍ଷଣରେ ଆଜି ଦିନରେ ଟେକ୍ନୋଲୋଜି ଯେଉଁ ସ୍ତରକୁ ପହଞ୍ଚିଲାଣି ମୁଁ ଜାଣିନି ଏ ଅଞ୍ଚଳରେ ଏ ସ୍କୁଲରେ ଇଣ୍ଟରନେଟ୍ର କନେକ୍ସନ୍ ଅଛି ନା ନାହିଁ ଏଇଠି ବିଜୁଳି ଅଛି ଇଣ୍ଟରନେଟ୍ ଅଛି ଏଇଠି ତା ମାନେ ପୃଥିବୀ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ଅଛି ପୃଥିବୀର ବିଭିନ୍ନ ଜ୍ଞାନକୁ ମଙ୍ଗଳପୁର ହାଇସ୍କୁଲକୁ ଆଣିବାର ବ୍ୟବସ୍ଥା ହୋଇସାରିଛି ଏଇଟା ହେଉଛି ନା ନାହିଁ ଆଉ କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି ମୁଁ ଆଜି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛି ଅନେକ ଅନୁଭବ ମୋର ବି ହେଉଛି ମୁଁ ଆସିଲା ବେଳେ ରୁଦ୍ର ଭାଇ ଆଉ ବିଭୂତି ଭାଇଙ୍କୁ ଉଭୟଙ୍କୁ କହୁଥିଲି ଯେ ଆମ ଜିଲ୍ଲାରେ ଯେତୋଟି ହାଇସ୍କୁଲ ଅଛି ମଙ୍ଗଳପୁର ଭଳିଆ ଯେତେଟି ହାଇସ୍କୁଲ ଅଛି ଏ ସବୁ ହାଇସ୍କୁଲକୁ ଯେଉଁ ହାଇସ୍କୁଲରେ କମ୍ସେ କମ୍ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ଏ ଯେଉଁ 5 ବର୍ଷରେ ପିଲା ପାଠ ପଢ଼ୁଛନ୍ତି ଷଷ୍ଠ ସପ୍ତମ ଅଷ୍ଟମ ନବମ ଦଶମ ଇଏ 5 ବର୍ଷର ପିଲା ଆଜି 12 ବର୍ଷ ବୟସରେ ପିଲାଟି ଷଷ୍ଠରେ ପଢ଼ୁଛି 11 ବର୍ଷରେ ଷଷ୍ଠରେ ପଢ଼ୁଛି ଆଜି ଯେଉଁ ପିଲାଟି 11ରେ ଷଷ୍ଠରେ ଅଛି ସିଏ 16ରେ ଦଶମରେ ଅଛି ଆଜି ଯିଏ 11ରୁ 16 ଭିତରେ ଅଛି ଅନୁମାନ କରନ୍ତୁ ସିଏ 2036 ବେଳେ କ'ଣ ହେଇଥିବ ଆଉ 12 ବର୍ଷ ପରେ ସିଏ 16 ବର୍ଷର ପିଲା ଏଇ ବର୍ଷ ଯିଏ ମ୍ୟାଟ୍ରିକ୍ ଦେବ ସିଏ 16 12 ତାକୁ 28 ହେଇଥିବ 28 ହେଲାବେଳେ ସିଏ ଆମର ସୋନକର ଆଉ ଉପାଧ୍ୟାୟଙ୍କ ଭଳିଆ ଏସ୍ପି କଲେକ୍ଟର ବି ହେଇପାରିବ ସିଏ ଅଞ୍ଚଳର ଲୋକ ପ୍ରତିନିଧି ହେବ ଆଉ 15-20 ବର୍ଷ ପରେ ଅଞ୍ଚଳ ଲୋକ ପ୍ରତିନିଧି ଆଉ ରୁଦ୍ର ଭାଇ ସୀମା ଆପା ବିଭୂତି ଭାଇ ମୋ ଭଳିଆ ଲୋକ ହେବେ ନାହିଁ ଯେଉଁମାନେ ଆମେ 40-50-55 ଅଛୁ କିମ୍ବା 60 ରୁଦ୍ର ଭାଇ 60 ପହଞ୍ଚିବେଣି ନହେଲେ ଆଉ 15 ବର୍ଷ ପରେ ଆମ ଅଞ୍ଚଳର ଜନପ୍ରତିନିଧି ବି 27-28 ବର୍ଷିଆ ପିଲାଟିଏ ହେବ ନୂଆ ନେତୃତ୍ୱ ଆସିଯିବ ପ୍ରଶାସନରେ ଚାଷରେ ନେତୃତ୍ୱରେ ଶିକ୍ଷାରେ ବୟସ କମିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।